ଗୋଟେ କଥା ମୋତେ ବହୁତ ବ୍ୟସ୍ତ ବିବ୍ରତ କରିବାକୁ ହେଉଛି, ଆଉ ସେଇଟା ହେଉଛି ତମ ସୋନୋଗ୍ରାଫି ରିପୋର୍ଟ। ତମେ ଯଦି ସାତ୍ୱିକ ପିଲାର ମା ହେବାକୁ ଯାଉଥିଲ ତାହେଲେ ତମେ ସୋନୋଗ୍ରାଫି ଟେଷ୍ଟ କାହିଁକି କରାଉଥିଲ? ମୁଁ ମୋ ଇଚ୍ଛାରେ ସୋନୋଗ୍ରାଫି କରାଇ ନଥିଲି। ଆଜି ରାତି 8ଟାରେ ସୋନୋଗ୍ରାଫି କରିବା ପାଇଁ ମୋତେ ବାଧ୍ୟ କରାଯାଇଥିଲା। କିଏ ତମକୁ ସୋନୋଗ୍ରାଫି କରିବା ପାଇଁ ବାଧ୍ୟ କରିଥିଲା? ଜବାବ ଦିଅ, କୁହ ମୋତେ। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ନୂଆ ବହୁ, ଆଜି ରାତି 8ଟା, କେବଳ ତରଙ୍ଗରେ।